ସତ କହିବାକୁ ଗଲେ ରାତିର ଘନ ଅନ୍ଧକାରରେ କେତେ ଯେ ରହସ୍ୟ ଲୁଚି ରହିଥାଏ ତାହା ଆମେ କେହି ବି ସମ୍ପୂର୍ଣ୍ଣ ରୂପେ ଜାଣିନାହୁଁ। ଆଜି ଆମେ ଏମିତି ଏକ ବିଶ୍ଳେଷଣ କରିବାକୁ ଯାଉଛୁ ଯାହା ଆମର ଲୋମ ଟାଙ୍କୁରାଇ ଦେବ। କାହାଣୀଟି ହେଉଛି ଚନ୍ଦନପୁର ଗାଁର ମଧ୍ୟରାତ୍ରି ଯାତ୍ରୀଙ୍କ ବିଷୟରେ। ଏହା କେବଳ ଗୋଟେ ସାଧାରଣ ନାମ ନୁହେଁ, ବରଂ ଏକ ଭୟାନକ ସତ୍ୟ। ସେହି ଗାଁରେ ଏକ ବହୁତ ପୁରୁଣା ବସ୍ ଚାଲୁଥିଲା, ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ପ୍ରତିଦିନ ରାତି ଠିକ୍ 11ଟା ପରେ ଏହି ବସ୍ ତାର ଶେଷ ଯାତ୍ରା ପାଇଁ ବାହାରିଥାଏ। ବାସ୍ ଏହି ସମୟରୁ ହିଁ ଆରମ୍ଭ ହୁଏ ଆମର ହିଁ ଛାତିଥରା ଘଟଣାକ୍ରମ। ଗାଁ ଲୋକଙ୍କ ଭିତରେ ଗୋଟେ ବହୁତ ଭୟଙ୍କର କଥା ପ୍ରଚଳିତ ଥିଲା। ସେମାନେ ପରସ୍ପର ଭିତରେ ଫୁସ୍ଫୁସ୍ ହୋଇ ଗୋଟେ କଥା କହୁଥିଲେ ଯେ ସେହି ଶେଷ ବସ୍ରେ ଯାତ୍ରୀମାନେ ଫେରନ୍ତି ସତ, କିନ୍ତୁ ଆଜିଯାଏଁ କେହି ବି ସେମାନଙ୍କୁ ଗାଁକୁ ଫେରିବାର ଦେଖିନାହାନ୍ତି। ଥରେ ଭାବନ୍ତୁ ତ, ଏହା କେତେ ଭୟାନକ। ଗୋଟେ ବସ୍ ଯାତ୍ରୀମାନଙ୍କୁ ନେଇଯାଉଛି, କିନ୍ତୁ ତା ଭିତରେ ଥିବା ଲୋକମାନେ କୁଆଡ଼େ ଅଦୃଶ୍ୟ ହୋଇଯାଉଛନ୍ତି। ଏହି ଗୋଟିଏ ଲାଇନ୍ ପୂରା ଚନ୍ଦନପୁର ଗାଁରେ ଏକ ଶୀତଳ ଆତଙ୍କ ଖେଳାଇ ଦେଇଥିଲା। ଏଇଟା କୌଣସି ସାଧାରଣ ଗୁଜବ ନଥିଲା, ଏହା ଏମିତି ଏକ ରହସ୍ୟ ଥିଲା ଯାହା ପାଖକୁ ଯିବାକୁ କେହି ବି ସାହସ ଜୁଟାଇ ପାରୁନଥିଲେ। ବିଭାଗ 3 କିମ୍ବଦନ୍ତୀ ବନାମ ସନ୍ଦେହୀ। ଆମେ ସମସ୍ତେ ଜାଣୁ, ଯେଉଁଠି ଭୟ ଥାଏ ସେଠି କେବେ କେବେ ଅତ୍ୟଧିକ ସାହସ ମଧ୍ୟ ଜନ୍ମ ନେଇଥାଏ। ଆମର ଏହି କାହାଣୀରେ ବି ଠିକ୍ ସେମିତି ଜଣେ ଯୁବକ ଥିଲା। ତା ନାଁ ରାହୁଲ। ସେ ଥିଲା ପୂରାପୂରି ଜଣେ ଯୁକ୍ତିବାଦୀ ମଣିଷ। ଗାଁର ସେ ପୁରୁଣା ଆଉ ଅନ୍ଧକାରମୟ ଗୁଜବକୁ ସେ ସିଧାସଳଖ ଖାରିଜ କରିଦେଉଥିଲା। ତା ମତରେ ଏସବୁ କେବଳ ଲୋକଙ୍କର ମନଗଢ଼ା କାହାଣୀ, ଆଉ ତାର ଏହି ଓଭର କନଫିଡେନ୍ସ ବା ଅତ୍ୟଧିକ ଆତ୍ମବିଶ୍ୱାସ ହିଁ ତାକୁ ଆଗକୁ ଏକ ବହୁତ ବଡ଼ ଦୁଃସାହସ କରିବାକୁ ବାଧ୍ୟ କରିଥିଲା। ସମୟ କେମିତି ଗୋଟେ ଜାଗାର ପୂରା ମାହୋଲ ବଦଳି ଦିଏ, ସେଟା ବାସ୍ତବିକ ଆଶ୍ଚର୍ଯ୍ୟଜନକ। ଦିନବେଳା ଦେଖିଲେ ଚନ୍ଦନପୁର ଆମର ଅନ୍ୟ ଗାଁଗୁଡ଼ିକ ଭଳି ସମ୍ପୂର୍ଣ୍ଣ ଶାନ୍ତ ଆଉ ସାଧାରଣ ଲାଗୁଥିଲା। ଲୋକଙ୍କ ଚଳପ୍ରଚଳ, ପିଲାଙ୍କ ଖେଳକୁଦ, ସବୁକିଛି ପୂରା ସ୍ୱାଭାବିକ। ହେଲେ ଯେମିତି ଘଣ୍ଟା ଘଣ୍ଟା ରାତି 11ଟା ପାର କରେ, ଗାଁର ରୂପ ପୂରାପୂରି ବଦଳିଯାଏ। ସେହି ଶାନ୍ତ ପରିବେଶ ହଠାତ୍ ଏକ ନୀରବ ଆତଙ୍କରେ ପରିଣତ ହୋଇଯାଏ। ରାତି 11ଟା ପରେ କେହି ଭୁଲରେ ବି ସେହି ରାସ୍ତା ଆଡ଼େ ମୁହାଁଉନଥିଲେ, କାରଣ ସମସ୍ତେ ଜାଣିଥିଲେ ଯେ ତାହା ଥିଲା ସେହି ଅଭିଶପ୍ତ ମଧ୍ୟରାତ୍ରି ବସ୍ର ରାସ୍ତା। ଏବେ ଗାଁ ଲୋକଙ୍କର ଏହିସବୁ ଭୟ ଆଉ କିମ୍ବଦନ୍ତୀକୁ ଭୁଲ ପ୍ରମାଣିତ କରିବା ପାଇଁ ରାହୁଲ ଗୋଟେ ଜିଦ୍ ଧରି ବସିଲା। ଦିନେ ରାତିରେ ପୂରାପୂରି ସୁଚିନ୍ତିତ ଭାବେ ସେ ଯାଇ ସେହି ବଦନାମ ଶେଷ ବସ୍ରେ ଚଢ଼ିଗଲା। ଏଟା କୌଣସି ଭୁଲବଶତଃ ନଥିଲା, ବରଂ ନିଜ ସାହସକୁ ଦେଖାଇବା ପାଇଁ ସେ ନିଜେ ହିଁ ଏହି ପଦକ୍ଷେପ ନେଇଥିଲା। ହେଲେ ସେହି ମୁହୂର୍ତ୍ତରେ କେହି ବି ଜାଣିନଥିଲେ ଯେ ତାରେ ଏହି ଗୋଟିଏ ନିଷ୍ପତ୍ତି ତା ଜୀବନର ସବୁଠାରୁ ବଡ଼ ଆଉ ଶେଷ ଭୁଲ ହେବାକୁ ଯାଉଛି। ଯେମିତି ରାହୁଲ ବସ୍ ଭିତରେ ନିଜର ପାଦ ରଖିଲା, ପରିବେଶ ଏକଦମ ବଦଳିଗଲା। ପ୍ରଥମ କଥା ହେଲା, ବସ୍ଟି ସମ୍ପୂର୍ଣ୍ଣ ଖାଲି ଥିଲା। ସେଠାରେ ରାହୁଲକୁ ଛାଡ଼ିଦେଲେ ଆଉ ଜଣେ ବି ଯାତ୍ରୀ ନଥିଲେ। କିନ୍ତୁ ବସ୍ ଭିତରେ ଗୋଟେ ବହୁତ ଅସ୍ୱାଭାବିକ, ହାଡ଼ଭଙ୍ଗା ଶୀତଳ ପବନ ବହୁଥିଲା। ଏହା କୌଣସି ସାଧାରଣ ଥଣ୍ଡା ପବନ ନଥିଲା। ଏଥିରେ ଗୋଟେ ଅଲଗା ପ୍ରକାରର ଭୟ ଥିଲା। ଆଉ ସବୁଠାରୁ ଚାଞ୍ଚଲ୍ୟକର କଥା କ'ଣ ଥିଲା ଜାଣିଛନ୍ତି? ବସ୍ର ଡ୍ରାଇଭରର ମୁହଁ ଆଦୌ ଦେଖାଯାଉନଥିଲା। ତା ମୁହଁ ଉପରେ କେବଳ ଏକ ଘନ ଅନ୍ଧକାର ଛାଇ ରହିଥିଲା। ସେତେବେଳକୁ ସେଠି ଗୋଟେ ସମ୍ପୂର୍ଣ୍ଣ ଭୟାନକ ପରିସ୍ଥିତି ସୃଷ୍ଟି ହୋଇସାରିଥିଲା। ରାତି ଠିକ୍ 11ଟା ବାଜିଲା। ସେହି ଅଭିଶପ୍ତ ଶେଷ ବସ୍ତାର ଯାତ୍ରା ଆରମ୍ଭ କଲା। ରାହୁଲ ଭିତରେ ପୂରା ଏକୁଟିଆ ବସିଥାଏ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା, ଆଉ ଠିକ୍ ମଧ୍ୟରାତ୍ରିରେ ବସ୍ଟି ଗାଁ ବାହାରେ ଥିବା ଏକ ଘଞ୍ଚ ଅନ୍ଧକାରମୟ ଜଙ୍ଗଲ ରାସ୍ତା ଭିତରେ ପଶିଲା। ସେହି ଜଙ୍ଗଲ ଏତେ ଅନ୍ଧକାର ଥିଲା ଯେ ବାହାରକୁ ଆଦୌ କିଛି ବି ଦେଖାଯାଉନଥିଲା। ତାପରେ ସିଧାସଳଖ ପରବର୍ତ୍ତୀ ସକାଳ। ସେହି ବସ୍ଟି ସମ୍ପୂର୍ଣ୍ଣ ଖାଲି ଅବସ୍ଥାରେ ମିଳିଲା। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ରାତି 12ଟାରୁ ସକାଳ ଭିତରେ ସେହି ଘଞ୍ଚ ଜଙ୍ଗଲରେ ପ୍ରକୃତରେ ଘଟିଥିଲା କ'ଣ? ବିଭାଗ 8 ମୁହଁ ନଥିବା ଯାତ୍ରୀ। ସେହି ମଧ୍ୟରାତ୍ରିରେ ସେହି ଜଙ୍ଗଲ ଭିତରେ ରାହୁଲ ସହିତ ଯାହା ବି ଘଟିଲା, ତାହା କୌଣସି ଭୟାନକ ଦୁଃସ୍ୱପ୍ନଠାରୁ କମ୍ ନଥିଲା। ଯେମିତି ଯେମିତି ବସ୍ଟି ଜଙ୍ଗଲର ଅଧିକ ଗହୀରକୁ ଯାଉଥିଲା, ବସ୍ ଭିତରର ମାହୋଲ ଏକ ଅଦ୍ଭୁତ ଆଉ ବିପଜ୍ଜନକ ରୂପ ନେବାକୁ ଲାଗିଲା। ସାଧାରଣ ଲାଗୁଥିବା ସତ୍ୟ ଏବେ ଗୋଟେ ଭୟଙ୍କର ରୂପ ନେଉଥିଲା। ପ୍ରଥମେ ତ ଆମେ ଜାଣିଛେ ବସ୍ଟି ସମ୍ପୂର୍ଣ୍ଣ ଖାଲି ଥିଲା। ସବୁ ସିଟ୍ଗୁଡ଼ିକ ଶୂନ୍ୟ ପଡ଼ିଥିଲା। ଚାରିଆଡ଼େ ଖାଲି ଇଞ୍ଜିନ୍ର ଗୋଟେ ଘର ଶବ୍ଦ, ଆଉ ବାହାରେ କିଟିକିଟି ଅନ୍ଧାର ଛଡ଼ା ଆଉ କିଛି ନଥିଲା। ଏହି ଏକାକୀପଣ ମନରେ ଗୋଟେ ଅଜଣା ଆଶଙ୍କା ତିଆରି କରୁଥିଲା। ସତରେ ଏହି ଖାଲିପଣ ହିଁ ଆଗକୁ ଆସିବାକୁ ଥିବା ଗୋଟେ ବହୁତ ବଡ଼ ଭୟଙ୍କର ଘଟଣାର ପୂର୍ବାଭାସ ଥିଲା। ଆଉ ତାପରେ ଗୋଟେ ସେକେଣ୍ଡ ଭିତରେ ସବୁକିଛି ବଦଳିଗଲା। ରାହୁଲ ଯେତେବେଳେ ହଠାତ୍ ନିଜର ଆଖପାଖକୁ ନଜର ପକାଇଲା,
ତାହାର ରକ୍ତ ଯେମିତି ବରଫ ପାଲଟିଗଲା। ଯେଉଁ ସିଟ୍ଗୁଡ଼ିକ କିଛି ସମୟ ପୂର୍ବରୁ ସମ୍ପୂର୍ଣ୍ଣ ଖାଲି ପଡ଼ିଥିଲା, ଏବେ ହଠାତ୍ ସେଠାରେ ଲୋକ ବସିଥିଲେ। କିନ୍ତୁ ସେମାନେ କେହି ସାଧାରଣ ମଣିଷ ନଥିଲେ। ସେମାନଙ୍କର ମୁହଁ ହିଁ ନଥିଲା। କେବଳ ଗୋଟେ ଗୋଟେ ଆକୃତି ଦେଖାଯାଉଥିଲା। ସେହି ନୀରବ ମୁହଁବିହୀନ ଛାଇଗୁଡ଼ିକ ବସ୍ ଭିତରେ ପୂରାପୂରି ସ୍ଥିର ହୋଇ ବସି ରହିଥିଲେ। ବାସ୍ତବିକ ଭୟ କାହାକୁ କୁହନ୍ତି, ତାହା ରାହୁଲ ସେହି ମୁହୂର୍ତ୍ତରେ ଅନୁଭବ କରିସାରିଥିଲା। ଏତେ ବଡ଼ ଝଟକା ଖାଇବା ପରେ ରାହୁଲ ଟିକେ ସାହାଯ୍ୟ ଆଶାରେ ସାମ୍ନାକୁ ଚାହିଁଲା। ହେଲେ ସେଠାରେ ତା ପାଇଁ ଅପେକ୍ଷା କରିଥିଲା ଆଉ ଏକ ଭୟାନକ ସତ୍ୟ। ଡ୍ରାଇଭର ସିଟ୍ ସମ୍ପୂର୍ଣ୍ଣ ଖାଲି ଥିଲା। ସେ ଯେଉଁ ଡ୍ରାଇଭରର ମୁହଁ ଅନ୍ଧାରରେ ଲୁଚି ରହିଥିଲା, ସେ ଏବେ ସେଠାରେ ଆଦୌ ନଥିଲା। ତଥାପି ବସ୍ଟି ଦ୍ରୁତ ଗତିରେ ନିଜେ ନିଜେ ସେହି ଅନ୍ଧାର ଜଙ୍ଗଲ ରାସ୍ତାରେ ଆଗକୁ ମାଡ଼ି ଚାଲିଥିଲା। ଏହି ଦୃଶ୍ୟ ରାହୁଲର ଶିରାପ୍ରଶିରାରେ ଥିବା ସମସ୍ତ ସାହସକୁ ଏକଦମ ନିଶ୍ଚିହ୍ନ କରିଦେଲା। ଠିକ୍ ସେହି ସମୟରେ ସେହି ଅଶାନ୍ତ ଆଉ ଗୁମସୁମ ପରିବେଶ ଭିତରେ ଗୋଟେ ଅଶରୀରୀ କଣ୍ଠସ୍ୱର ଶୁଣାଗଲା, ଏଠାରୁ ଯିବା ମନା, ତୁମ୍ଭେ ଏବେ ଏହି ବସ୍ର ଯାତ୍ରୀ। ଏହି ସ୍ୱର କୌଣସି ନିର୍ଦ୍ଦିଷ୍ଟ ଦିଗରୁ ଆସୁନଥିଲା, ବରଂ ବସ୍ର କାନ୍ଥରୁ, ବସ୍ର ପବନରୁ ସିଧା ଭାସି ଆସୁଥିଲା। ଏହା କୌଣସି ସାଧାରଣ ଚେତାବନୀ ନଥିଲା, ଏହା ଥିଲା ରାହୁଲ ପାଇଁ ଏକ ଚୂଡ଼ାନ୍ତ ରାୟ। ସେ ଯେଉଁ କିମ୍ବଦନ୍ତୀକୁ ମିଛ ବୋଲି ପ୍ରମାଣ କରିବାକୁ ବାହାରିଥିଲା, ତାହା ଏବେ ତାର ନିଜର ଭୟଙ୍କର ବାସ୍ତବତା ପାଲଟି ଯାଇଥିଲା। ବିଭାଗ 13 ଅସମାହିତ ରହସ୍ୟ। ସେହି ଅଦ୍ଭୁତ ଆଉ ଭୟଙ୍କର ସ୍ୱର ଶୁଣିବା ପରେ ରାହୁଲ ନିଜର ପୂରା ଶକ୍ତି ଲଗାଇ ବଡ଼ ପାଟିରେ ଚିତ୍କାର କଲା। କିନ୍ତୁ କିଛି ଲାଭ ନଥିଲା। ବାହାରେ କିଛି ବି ନଥିଲା, କେବଳ ଏକ ଅନ୍ତହୀନ ଅନ୍ଧକାର ଜଙ୍ଗଲ। ସେହି ବନ୍ଦ ବସ୍ ଭିତରେ ତାର କାନ୍ଦ ଓ ଚିତ୍କାର କେବଳ ସେହି ମୁହଁବିହୀନ ଯାତ୍ରୀମାନଙ୍କ ପାଖରେ ହିଁ ବାଡ଼େଇ ହୋଇ ପ୍ରତିଧ୍ୱନିତ ହୋଇ ରହିଗଲା। ତା ପରଦିନ ସକାଳର ଦୃଶ୍ୟ କିଛି ଏମିତି ଥିଲା। ଚନ୍ଦନପୁରରେ ସୂର୍ଯ୍ୟୋଦୟ ତ ହେଲା, କିନ୍ତୁ ସବୁକିଛି ବଦଳି ସାରିଥିଲା। ଗାଁ ପାଖରେ ସେହି ବସ୍ଟି ଆସି ଠିଆ ହୋଇଥିଲା, କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ଖାଲି ଥିଲା। ସେଥିରେ ନା କୌଣସି ଯାତ୍ରୀ ଥିଲେ କିମ୍ବା ତାର ସେହି ଡ୍ରାଇଭର ଥିଲା। ଆଉ ସବୁଠାରୁ ଦୁଃଖଦ ତଥା ରହସ୍ୟମୟ ଘଟଣାଟି ହେଲା, ରାହୁଲକୁ ଆଉ କେବେ ବି ଦେଖିବାକୁ ମିଳିଲା ନାହିଁ। ପୋଲିସ ବହୁତ ଖୋଜାଖୋଜି କଲା, ଗାଁ ଲୋକେ ବି ଚାରିଆଡ଼େ ଖୋଜିଲେ, ହେଲେ ସେ ଯେମିତି କେଉଁଆଡ଼େ ପବନରେ ମିଳେଇ ଯାଇଥିଲା। ରାହୁଲ ଏମିତି ହଠାତ୍ ନିଖୋଜ ହେବା ପରେ ଗାଁ ଲୋକଙ୍କର ସେହି ପୁରୁଣା ବିଶ୍ୱାସ ଆହୁରି ଦୃଢ଼ ହୋଇଗଲା। ସେହି ଗୋଟିଏ କଥା ପୁଣିଥରେ ପ୍ରମାଣିତ ହେଲା, ଶେଷ ବସ ରାତିରେ ଯିଏ ଚଢ଼େ, ସେ କେବେ ଫେରେ ନାହିଁ। ରାହୁଲର ଏହି କାହାଣୀ ସେହି ଗାଁର ଲୋକକଥାର ଏକ ନୂଆ ଆଉ ଭୟାନକ ଅଧ୍ୟାୟ ପାଲଟିଗଲା। ଏହି ଗୋଟିଏ ଘଟଣା ସମସ୍ତଙ୍କୁ ବୁଝେଇଦେଲା ଯେ ବେଳେବେଳେ କିଛି କିମ୍ବଦନ୍ତୀ ପଛରେ ଅତ୍ୟନ୍ତ କାଳା ଏବଂ ଭୟାନକ ସତ୍ୟ ଲୁଚି ରହିଥାଏ। ଏସବୁ ଶୁଣିବା ପରେ ଆମ ମନରେ ଏବେ ବି ଗୋଟେ ବହୁତ ବଡ଼ ଏବଂ ଭୟଙ୍କର ପ୍ରଶ୍ନ ଅସମାହିତ ହୋଇ ରହିଯାଉଛି। ଚନ୍ଦନପୁରର ସେହି ମଧ୍ୟରାତ୍ରି ବସ୍କୁ ପ୍ରକୃତରେ ଚଲାଉଛି କିଏ? ଯଦି ଡ୍ରାଇଭର ସିଟ୍ ଖାଲି ଥିଲା, ଯଦି ସେହି ଯାତ୍ରୀମାନଙ୍କର ମୁହଁ ନଥିଲା, ତେବେ ସେହି ଅଦୃଶ୍ୟ ଶକ୍ତିଟି ପ୍ରକୃତରେ କ'ଣ? ଆଉ ରାହୁଲ ଭଳି ଯେଉଁମାନେ ନିଜ ସାହସ ଦେଖାଇବାକୁ ଯାଇ ସେହି ବସ୍ରେ ଚଢ଼ିଛନ୍ତି, ସେମାନେ ସବୁଦିନ ପାଇଁ ପ୍ରକୃତରେ କୁଆଡ଼େ ହଜିଯାଇଛନ୍ତି? ଏହି ପ୍ରଶ୍ନର ଉତ୍ତର ହୁଏତ ସେହି ଶେଷ ବସ୍ରେ ହିଁ ଲୁଚି ରହିଛି।